ଜୟ ଜଗନ୍ନାଥ ସାଙ୍ଗମାନେ ନମସ୍କାର। ଚାଲନ୍ତୁ ଆଜି ଶୁଣିବା ମା ଶାରଳାଙ୍କ ଗୁପ୍ତ ରହସ୍ୟ। ଦଶବନ୍ଧୁ ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ଶାରଳା। ବୈଷ୍ଣବ ଓ ସାତ ସଂସ୍କୃତିର ସମନ୍ୱୟତା ଦେଖିବାକୁ ମିଳେ। ଦେବୀଙ୍କର ଗଠନକୁ ଦେଖିଲେ ମନେହୁଏ ବୌଦ୍ଧ ତାନ୍ତ୍ରିକ ପ୍ରତିମୂର୍ତ୍ତି ହୋଇଥାଇପାରେ, କାରଣ ଦେବୀଙ୍କ ହାତରେ ବୀଣା ଓ ଘଣ୍ଟି ଧରିଛନ୍ତି, ଯାହାକି ମହାଜନର ପ୍ରତୀକ ରୂପରେ ବର୍ଣ୍ଣିତ। ମା ଶାରଳା ଯେ କି ବିଦ୍ୟା ଓ ବୁଦ୍ଧିର ଦେବୀ ବୋଲି କୁହାଯାଏ, କିନ୍ତୁ ଆପଣ ଜାଣିଛନ୍ତି କି ଶାରଳା ମନ୍ଦିର ଭାଙ୍ଗି କାହିଁକି ମସଜିଦ୍ କରାଯାଇଥିଲା? କିଏ ମସଜିଦ୍ କରିଥିଲା? କାହିଁକି ଦେବୀଙ୍କୁ ବୌଦ୍ଧ ଧର୍ମର ଉତ୍ପତ୍ତି ବୋଲି କୁହାଯାଏ? କ'ଣ ରହିଛି ଏହାର ରହସ୍ୟ? କ'ଣ ତା'ର ଇତିହାସ? ଚାଲନ୍ତୁ ଜାଣିବା ଶାରଳା ମନ୍ଦିରର ରହସ୍ୟ ଓ ରୋଚକ ତଥ୍ୟ ବିଷୟରେ। ମା ଶାରଳା ମନ୍ଦିର ଓଡ଼ିଶା ରାଜ୍ୟ ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ପଣ୍ଡିତ ସୂର୍ଯ୍ୟନାରାୟଣ ଦାସଙ୍କ ଲିଖିତ ଜଗନ୍ନାଥ ମନ୍ଦିର ଓ ଜଗନ୍ନାଥ ବହିରେ ସପ୍ତମ ପର୍ଯ୍ୟାୟରେ ଲିଖିତ ଅଛି। ରତ୍ନଗିରି ବଖନାକୁ ସିଧାସଳଖ ପ୍ରାୟ 20 ମାଇଲ ଦୂରରେ ପ୍ରସିଦ୍ଧ ତିତିଲି ବନ୍ଦର। ଏହାକୁ ଭୋବେଲ ଚାଞ୍ଚଲ କହିଛନ୍ତି। ଚିତ୍ତଲର ବର୍ତ୍ତମାନ ନାମ ତିର୍ତ୍ତୋଲ। ଏହା ନିକଟରେ ଥିବା ଝଙ୍କଡ଼ଠାରେ ଥିବା ଦେବୀ ଶାରଳାଙ୍କ ପୀଠ। ଶାରଳା ମହାଭାରତରେ ଏହି ଝଙ୍କଡ଼କୁ ଜଙ୍ଗେଇ ବା ଜଙ୍ଗେଇପୁର କୁହାଯାଇଛି। ପୂର୍ବେ ପୂର୍ବ ଭାରତର ପ୍ରସିଦ୍ଧ ବନ୍ଦର ଚେରିତାର ଥିବା ଯୋଗୁଁ ଯକ୍ଷ ବା ଜଙ୍ଗମାନେ ରହିବା ସ୍ୱାଭାବିକ। ତେଣୁ ଜଙ୍ଗମାନେ ରହୁଥିବା ଅଞ୍ଚଳକୁ ଜଙ୍ଗେଇପୁର କୁହାଯାଉଛି। ସମ୍ଭବ ସେତେବେଳେ ବୌଦ୍ଧା ଓ ଚନ୍ଦ୍ରଭାଗା ଦୁଇଟି ନଦୀ ଶାରଳା ଠାକୁରାଣୀଙ୍କ ବିଦେଶ ଗସ୍ତଳରେ ଉତ୍ତର ଦିଗରେ ପ୍ରବାହିତ ହୋଇ ସମୁଦ୍ରରେ ମିଶିଥିଲେ। ବର୍ତ୍ତମାନ ସେ ବୌଦ୍ଧା ନଦୀ, ବୁଢ଼ୀ ନଦୀ ନାମରେ ନାମିତ। ଶାରଳା ଦାସଙ୍କ ପୁରାଣରେ ଶାରଳା ଗ୍ରାମରେ ଶାରଳା ପୀଠ ଅବସ୍ଥିତ ବୋଲି କହିଛନ୍ତି। ବର୍ତ୍ତମାନ ଝଙ୍କଡ଼ ପଗଣାରେ ବଡ଼ ଶାରଳା ଓ ସାନ ଶାରଳା ନାମରେ ଦୁଇଟି ଗ୍ରାମ ଅଛି। ସେହି ଗ୍ରାମ ନିକଟରେ ପୂର୍ବେ ଶାରଳା ଠାକୁରାଣୀଙ୍କ ମନ୍ଦିର ଥିଲା। ଐତିହାସିକ କେଦାରନାଥ ମହାପାତ୍ର ତାଙ୍କ ଲିଖିତ ଖଦରରେ ଲେଖିଛନ୍ତି, ସେଠାରେ ଥିବା ଶାରଳା ମନ୍ଦିର 1668 ମସିହାରେ ମୁସଲମାନମାନେ ଭାଙ୍ଗିଦେଇ ସେହି ମନ୍ଦିରର ପାଇମାରଲାରେ ପଶ୍ଚିମକୁ ଏକ ମସଜିଦ୍ ନିର୍ମାଣ କରିଥିଲେ। ସେହି ମସଜିଦ୍ ନିର୍ମାଣ 1000 ଗଠନରେ ହୋଇଥିବାର ଉଲ୍ଲେଖ ଅଛି। 1568 ଖ୍ରୀଷ୍ଟାବ୍ଦରେ ଶେଷ ହିନ୍ଦୁ ଶାସନ ପର୍ଯ୍ୟନ୍ତ ମା ଶାରଳା ଏହି ମନ୍ଦିରରେ ପୂଜା ପାଉଥିଲେ। ଐତିହାସିକ ତଥ୍ୟ ସମାଧାନ ପରେ ସମ୍ଭବତଃ 1686 ମସିହାରେ ଯେତେବେଳେ ମୁସଲମାନ ମା ଶାରଳା ଠାକୁରାଣୀଙ୍କ ମନ୍ଦିରକୁ ଭାଙ୍ଗିଦେଲେ, ମସଜିଦ୍ କଲେ, ସେତେବେଳେ ଠାକୁରାଣୀଙ୍କ ସେବକମାନେ ମା ଶାରଳାଙ୍କୁ ବୁଧ ନଦୀଠାରୁ ନେଇଯାଇ ତେନ୍ତୁଳିପଦାଠାରେ ଯେଉଁଠାରେ ବିଲ ଶାରଳା ଅଛନ୍ତି, ସେଠାରେ ନେଇ ରଖିଦେଇ ଆସିଲେ। ଊନବିଂଶ ଶତାବ୍ଦୀ ଶେଷ ଭାଗରେ ବା ବିଂଶ ଶତାବ୍ଦୀର ଆରମ୍ଭରେ କନକର ନିଆଯାଇଥିଲା। ବର୍ତ୍ତମାନ କନକର ଠାରେ ଯେଉଁ ମନ୍ଦିର ଅଛି, ସେହି ମନ୍ଦିରରେ ଶାରଳା ଠାକୁରାଣୀଙ୍କ ବିଧିବଦ୍ଧ ପ୍ରତିଷ୍ଠା ଇତିହାସରେ ରହିଛି। ମା ଶାରଳା ଦେବୀଙ୍କ ପ୍ରତିମୂର୍ତ୍ତିକୁ ଦେଖି ଐତିହାସିକ ତଥ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଅଷ୍ଟମ ଶତାବ୍ଦୀର ବୋଲି କହିଛନ୍ତି। ବର୍ତ୍ତମାନ ପୂଜା ପାଉଥିବା ଶାରଳା ଦେବୀ ହିନ୍ଦୁ ଦେବୀ ହେଲେ ମଧ୍ୟ ତାଙ୍କ ହାତରେ ବଜ୍ରଯାନୀଙ୍କର ଉପମ ଆୟୁଧ ବୀଣା ଓ ଘଣ୍ଟି ରହିଛି। ସେଥିପାଇଁ ମା ଶାରଳାଙ୍କୁ ବୌଦ୍ଧ ଦେବୀ ବୋଲି କୁହାଯାଏ। ଷ୍ଟୋରିଟି ଏଇଠି ସମାପ୍ତ ହେଉଛି। ଏହି ଷ୍ଟୋରିଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ପ୍ଲିଜ୍ ଚ୍ୟାନେଲକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ଜୟ ମା ଶାରଳା ଲେଖିବେ। ଜୟ ଜଗନ୍ନାଥ, ଜୟ ମା ଶାରଳା।